ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଠିକ୍ ଏହି ଉକ୍ତିକୁ ଠିକ୍ ଏକ ବର୍ଷ ତଳେ ସେବା ସାମାଜିକ ପରିବର୍ତ୍ତନର ପ୍ରୟାସକୁ ନେଇ ଆରମ୍ଭ କରିଥିଲା ଏକ ନୂତନ ପିଢ଼ି, ଯେଉଁ ପିଢ଼ିରେ ସାମିଲ ହୋଇଥିଲେ ନୂତନ ସମାଜର ମାର୍ଗଦର୍ଶକମାନେ, ନୂତନ ସମାଜର ଆବାହକମାନେ ଏବଂ କରୋନା ସମୟରେ ଲଢ଼ିବାକୁ ଥିବା ପ୍ରତ୍ୟେକଟି ଯୋଦ୍ଧାମାନେ। ଗୋପବନ୍ଧୁଙ୍କର ଆଦର୍ଶକୁ ଅନୁପ୍ରାଣିତ ହୋଇ ସେବା ଆରମ୍ଭ କରିଥିଲା ସାମାଜିକ ପରିବର୍ତ୍ତନର ଏକ ପ୍ରୟାସ, ଯେଉଁ ପ୍ରୟାସରେ ସାମିଲ ହୋଇଥିଲେ ଆବାଳ ବୃଦ୍ଧ ବନିତା, ଯେଉଁ ପ୍ରୟାସରେ ସାମିଲ ହୋଇଥିଲେ ସମଗ୍ର ଶିକ୍ଷାବିତ୍ମାନେ। ଠିକ୍ 2019 ଅକ୍ଟୋବର 9 ତାରିଖରେ ସେବା ଆରମ୍ଭ କରିଥିଲା ତାର ସାମାଜିକ ପରିବର୍ତ୍ତନର ଗୋଟେ ଛୋଟିଆ ପ୍ରୟାସ, ଯେଉଁ ପ୍ରୟାସର ସାକ୍ଷୀ ବନିଥିଲା ଜୀବନ ଜ୍ୟୋତି ଅନାଥ ଆଶ୍ରମ। ଜୀବନ ଜ୍ୟୋତି ଅନାଥ ଆଶ୍ରମରେ ଦୀପାବଳିରେ ସେବାର ଯୋଦ୍ଧାମାନେ ପାଳନ କରିଥିଲେ। ଏଥର ଦୀପାବଳିରେ ବାଣ ନୁହେଁ, ହସ ଫୁଟାଇବା ଥିଲା ସେବାର ଲକ୍ଷ୍ୟ, ଯାହାକୁ ପାଳନ କରିଥିଲେ ସେବାର ପ୍ରତ୍ୟେକଟି ଯୋଦ୍ଧାମାନେ। ସେବାର ଯୋଦ୍ଧାମାନଙ୍କୁ ଏ ଏକ ବର୍ଷର ଯାତ୍ରା ବହୁତ କିଛି ସାଫଲ୍ୟମଣ୍ଡିତ କରିଥିଲା। ଏତେ ସହଜ ନଥିଲା ଏକ ବର୍ଷର ଯାତ୍ରା। ଏକ ବର୍ଷର ଯାତ୍ରା ଭିତରେ ସେବା ଦେଖିଥିଲା ଅନେକ ଘଟଣା ଏବଂ ଅନେକ ଦୁର୍ଘଟଣା, ଯାହା ମଧ୍ୟକୁ ଚାଲି ଆସିଥିଲା କରୋନା ଭଳି ଏକ ମହାମାରୀ। ଏହି କରୋନା ଭଳି ମହାମାରୀ ସମୟରେ ଯେତେବେଳେ ସମଗ୍ର ବିଶ୍ୱ ଚୁପ୍ ହୋଇ ବସିଥିଲା, ସେବାର ପ୍ରତ୍ୟେକଟି ଯୋଦ୍ଧାମାନେ ଆଗେଇ ଆସିଥିଲେ ଅସହାୟ ଏବଂ ନିଃସହାୟମାନଙ୍କର ଏବଂ ପ୍ରବାସୀମାନଙ୍କର ସେବା କରିବାକୁ। ବାସ୍ତବରେ ଗୋପବନ୍ଧୁଙ୍କର ଆଦର୍ଶକୁ ଅନୁପ୍ରାଣିତ ହୋଇ ଯେକୌଣସି କାର୍ଯ୍ୟକୁ ସେବାର ଯୋଦ୍ଧାମାନେ ହାତ ଦେଇଛନ୍ତି, ତାହା ବାସନାରେ ପରିଣତ ହୋଇଛି। ଶିକ୍ଷା ପାଇଁ ଆରମ୍ଭ ହେଲା ଏକ ବୈପ୍ଳବିକ ପରିବର୍ତ୍ତନ, ଯେଉଁ ବୈପ୍ଳବିକ ପରିବର୍ତ୍ତନରେ ପାଖାପାଖି 2000ରୁ ଅଧିକ ଛାତ୍ରଛାତ୍ରୀମାନେ ସାମିଲ ହେଲେ। ଆରମ୍ଭ ହେଲା ପ୍ରତିଭା ଚୟନ ନାମକ ଏକ ନୂତନ କାର୍ଯ୍ୟକ୍ରମ, ଯେଉଁଥିରେ ସାରା ଅଞ୍ଚଳ ଦେଖିଲା ସେବାର ପ୍ରତ୍ୟେକଟି ଯୋଦ୍ଧାର ଏକ ମୂଳ କାହାଣୀ। ସେବା କହିଲେ କେବଳ ଏକ ଅନୁଷ୍ଠାନ ନୁହେଁ, ସେବା ଏକ ବିଚାର, ଯେଉଁ ବିଚାରକୁ ପାଥେୟ କରି ଆଗେଇ ଆସିଲେ ଏ ଅଞ୍ଚଳର ପ୍ରତ୍ୟେକଟି ଯୋଦ୍ଧାମାନେ। ସେ ଯୋଦ୍ଧାମାନଙ୍କୁ ଆଜି ଏହି ବାର୍ଷିକ ପୂର୍ତ୍ତି ଅବସରରେ ମୋର ହୃଦୟରୁ ସେମାନଙ୍କୁ ସମ୍ମାନ ଜଣାଉଛି। ଆପଣମାନଙ୍କର ବଳିଦାନ କେବେ ମଧ୍ୟ ବ୍ୟର୍ଥ ଯିବ ନାହିଁ। ଆପଣମାନଙ୍କର ବଳିଦାନକୁ ଯେତେ ଯେତେ ମଧ୍ୟ କଥାରେ ବର୍ଣ୍ଣନା କଲେ ମଧ୍ୟ ତାହା ମଧ୍ୟ କମ୍ ହେଇଯିବ। ସମ୍ମାନ ଜଣାଇବି ସେବାର ପ୍ରତ୍ୟେକଟି ଯୋଦ୍ଧାମାନଙ୍କୁ, ସମ୍ମାନ ଜଣାଇବି ଆଜି ସେବାର ପ୍ରତ୍ୟେକଟି ଶିକ୍ଷିତ ଯୁବଗୋଷ୍ଠୀମାନଙ୍କୁ, ସମ୍ମାନ ଜଣାଇବି ସେବା ପଛରେ ଦେଇଥିବା ଅନେକ ସାରା ଭଲ ପାଇବାମାନଙ୍କୁ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ପାଇଁ ଆଜି ସେବା ଆଗେଇ ଚାଲିଛି। ଆଉ ମାତ୍ର କିଛି ସମୟର ବ୍ୟବଧାନ ପରେ ସେବା ଆପଣମାନଙ୍କ ଅଞ୍ଚଳକୁ ଭେଟି ଦେବାକୁ ଯାଉଛି ଏକ ନୂତନ ପାଠାଗାର, ଯେଉଁ ପାଠାଗାରରେ ତିଆରି ହେବେ ଆଗାମୀ ପିଢ଼ିର ଭବିଷ୍ୟତ। ବା ସେତିକି କହିବି, ଏ ସାମାଜିକ ପରିବର୍ତ୍ତନର ପ୍ରୟାସରେ ଆରମ୍ଭ ହୋଇଥିବା ଯୁଦ୍ଧରେ ଆପଣମାନେ ମଧ୍ୟ ଯୁଦ୍ଧ ଲାଭ କରନ୍ତୁ ଏବଂ ଆପଣମାନଙ୍କର ପ୍ରୟାସରେ ସାରା ସଂସାରରେ, ସାରା ଓଡ଼ିଶାରେ ସେବାର ଲକ୍ଷ୍ୟକୁ ସମସ୍ତେ ଆଭିମୁଖ୍ୟ ପରିବର୍ତ୍ତନ କରିପାରିବେ। କରୋନା ସମୟରେ ସେବା ଚାରି ଚାରୋଟି ଜିଲ୍ଲାରେ କାର୍ଯ୍ୟରତ କରିଥିଲା। ଧନ୍ୟବାଦ ଜଣାଇବି ସେବାର ପ୍ରତ୍ୟେକଟି ଯୋଦ୍ଧାମାନଙ୍କୁ ପୁଣି ଥରେ। ଆପଣମାନଙ୍କର ସମ୍ବେଦନଶୀଳତା, ଆପଣମାନଙ୍କର କାର୍ଯ୍ୟ ଏବଂ ଆପଣମାନଙ୍କର ବଳିଦାନ ସାରା ଜୀବନ ପାଇଁ ଇତିହାସର ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। ଏତିକି କହି ସେବାର ବାର୍ଷିକ ପୂର୍ତ୍ତି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଜୟ ଜଗନ୍ନାଥ।